ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏଇଟା ହେଉଛି ମୋର ସେକେଣ୍ଡ ଲଙ୍ଗ୍ ଭିଡ଼ିଓ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ। ଆଉ ମୁଁ ଏବେ ମୋ ଶାଶୁ ଘରେ ଅଛି, ମୋ ରୁମ୍ରେ। ଆଉ ଏଇଟା ହେଉଛି ମୋ ପୁଅ, ଦେଖନ୍ତୁ ଖେଳୁଛି ବସିକି। ଆଉ ମୁଁ ତାକୁ କହିଥିଲି ସମସ୍ତଙ୍କୁ ହାଇ କରିଦିଅ, ତାପରେ ସେ ହାଇ କରିଦେଇଥିଲେ। ଆଣ୍ଡ ତାପରେ ମୁଁ କହିଥିଲି ସମସ୍ତଙ୍କୁ ନମସ୍କାର କରିଦିଅ, ଆଣ୍ଡ ସେ ନମସ୍କାର କରିଦେଇଥିଲା। ଆଉ ଏଇଠି ମୁଁ ଦିନବେଳ ଟାଇମ୍ରେ ମୁଁ ଆଉ ମୋ ପୁଅ ଆମେ ଖାଇକି ରୁମ୍କୁ ପଳେଇ ଆସିଥିଲୁ। ଆଉ ମୋ ହଜବେଣ୍ଡ ଯେହେତୁ ଡ୍ୟୁଟିରେ ଥାନ୍ତି, ସେଥିପାଇଁ ସେ ରୁମ୍ରେ ଏତେ ଆସନ୍ତିନି। ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓ ବନାଉଛି। ଆଉ ମୁଁ ମୋ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମୁଁ ଯଦି ଷ୍ଟଡ଼ି କଥା କହିବି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ମନରେ ବହୁତ କିଛି ଆଶା ଥାଏ କରିବା ପାଇଁ, କିନ୍ତୁ ଭାଗ୍ୟ ଆଉ ପରିସ୍ଥିତି ସବୁବେଳେ ସାଥ ଦେଇନଥାଏ। ତ ମୁଁ ଏତେ ଲଙ୍ଗ୍ ଭିଡ଼ିଓ ଆଣିପାରେନି ଏଥିପାଇଁ, କାରଣ ମୋ ଶାଶୁ ଘରେ ଆମର ଜଏଣ୍ଟ ଫ୍ୟାମିଲି। ଆମର 13-14 ଜଣ ଲୋକ ଏକାଠି ରହୁ, ଏକାଠି ଖାଇବା ପିଇବା। ତ ଲଙ୍ଗ୍ ଭିଡ଼ିଓ ଏତେ ଆଣିପାରେନି। ଯେହେତୁ ମୁଁ ମୋ ଶାଶୁ ଘରେ ରହୁଛି, କିଛିଟା ନିୟମ ମାନିକି ଚଳିବାକୁ ପଡ଼ିଥାଏ। ସେଥିପାଇଁ ଏତେ ଭିଡ଼ିଓ ଆଣିବାର ସମ୍ଭାବନା ଥାଏନି। ତ ମୁଁ ମୋ ଲାଇଫ୍ ବିଷୟରେ ଯେମିତି କିଛି କହିଥିଲି, କହିବି। ଶାଶୁଘରେ ମୋର ସମସ୍ତେ ଭଲ। ଆଉ ବାପଘର କଥା ଯଦି କହିବି, ମୋ ବାପଘରେ ମୋ ବାପା ମା' ଏବେ ଏକା। ଆଉ ବାପା ମା'ଙ୍କର ଆମେ ଚାରି ଭଉଣୀ ଥିଲୁ, ସମସ୍ତଙ୍କର ବାହାଘର ହେଇଯାଇଛି। ମୋର କେହି ଭାଇ ନାହାନ୍ତି। ମୋ ମା' ଏବେ ଘରେ ଏକା ରୁହନ୍ତି। ମୋ ବାପା ଦେଶ ବାହାରେ ଯାଇକି କାମ କରନ୍ତି। ଆମେ ଛୋଟ ଥିଲାବେଳୁ ହିଁ ସେ ବାହାରେ ଯାଇକି କାମ କରନ୍ତି। ସେତେବେଳେ ହିଁ ମୋର ମନରେ ଆସେ କି କାସ୍ ଆମେ କିଛି କରିପାରିଥାନ୍ତୁ ଝିଅମାନେ, ଆଉ ହେଉଛି ବାପାଙ୍କୁ ଏମିତି ବାହାରକୁ ଯିବାକୁ ପଡ଼ିନଥାନ୍ତା। ସେତେବେଳେ ଘରର କିଛି ଆଖପାଖ ଲୋକ କୁହନ୍ତି କି ତୁମେ ତ ଝିଅ ପିଲା, କ'ଣ କରିପାରିବ? ତ ସେମାନଙ୍କୁ କହିବା ପାଇଁ ଚାହୁଁଛି, କ'ଣ ପୁଅ ପିଲା ହିଁ ମାନେ ସବୁ କିଛି କରିପାରିବ, ଝିଅ ପିଲା କିଛି ବି କରିପାରିବେନି? ଝିଅ ପିଲା କ'ଣ ଘରୁ ବାହାରିକି କିଛି ବି କରିପାରିବେନି? ସେ ସେଥିପାଇଁ ମନରେ ଆସେ। ଏତେ ଭିଡ଼ିଓ ଦେଖେ, ସମସ୍ତେ ଭିଡ଼ିଓ ବନାନ୍ତି, ବ୍ଲଗ୍ କରନ୍ତି, ତ ସେଥିପାଇଁ ମନରେ ଇଚ୍ଛା ଅଛି। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ସେଥିପାଇଁ ରହୁଛି। ବାଏ।